ନିଶ୍ଚୟ ଦେଖନ୍ତୁ, ଏଇଟା ବିଗତ ବର୍ଷର ଯାହା ବି ରହିଥିଲା ପରିସଂଖ୍ୟାନ ତାକୁ ହିଁ ପୁରା ପୁନରାବୃତ୍ତି ଆମେ ଦେଖୁଛେ। ପ୍ରଥମ କରି କେବେ ତ ଓଡ଼ିଶାରେ ସଂଖ୍ୟା ଚିହ୍ନଟ ହୁଏ ନାହିଁ। ଆପଣ ଦେଖନ୍ତୁ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହରରେ ଆମେ ଦେଖିଛେ ଯୋଉଠି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ରହୁଛି ସେଇଠି ପ୍ରଥମେ ସଂଖ୍ୟା ବୃଦ୍ଧି ହୁଏ, ତାର ପାଞ୍ଚ ଛଅ ସପ୍ତାହ ପରେ ଓଡ଼ିଶାରେ ମଧ୍ୟ ଅନୁରୂପ ଚିତ୍ର ଦେଖାଦିଏ। ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖନ୍ତି, ମହାରାଷ୍ଟ୍ରରେ ବଢିଥିଲା, ତାର ବର୍ତ୍ତମାନ ଚାରି ସପ୍ତାହ ବିତିସାରିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କେସ୍ ସଂଖ୍ୟା ବୃଦ୍ଧି ହେଉଛି। ଏବଂ ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ ହେଉଛି ଯୋଉ 18 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ମଧ୍ୟ ବହୁ ମାତ୍ରାରେ ଏଇଟା ଦେଖାଦେଉଅଛି। ଏବଂ କିଛି ଦିନ ତଳେ ଆପଣ ମଧ୍ୟ ଦର୍ଶକଙ୍କୁ ସୂଚାଇଥିଲେ ଯେ ଆମେରିକାରେ ବର୍ତ୍ତମାନ ବି ଯୋଉ ଲହରୀଟି ଚାଲିଛି, ବିଶେଷ କରି ଛୋଟ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଏବଂ ଏଥିରେ ସେଇ ପୁରୁଣା ଟ୍ରେଣ୍ଡ ହିଁ ଆମେ ଦେଖିବାକୁ ପାଉଛେ, ଖୋର୍ଦ୍ଧା କଟକ ପୁରୀ ଅଧିକ ମାତ୍ରାରେ ଲୋକେ ଚିହ୍ନଟ ହେଉଛନ୍ତି। ଏବଂ କିଛି ଦିନ ତଳେ ଆମେ ରଥଯାତ୍ରା ମଧ୍ୟ ଗୋଟେ ବହୁତ ବଡ ଜନସମାଗମ ଦେଖିଥିଲେ, ତେଣୁ ତାହାର ମଧ୍ୟ ପ୍ରଭାବ କଣ ରହିବ ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ଏବଂ କେବଳ ରଥଯାତ୍ରା ତ ପୁରୀରେ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ପାଳନ ହୁଏ, ଗ୍ରାମାଞ୍ଚଳରେ ମଧ୍ୟ ପାଳନ ହୁଏ, ତେଣୁ ପ୍ରତ୍ୟେକଟି ଅଞ୍ଚଳରେ ମଧ୍ୟ ଆଗାମୀ ଦିନରେ କେସ୍ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନାଟି ରହିଛି। ତେଣୁ ଯୋଉ କଟକ ତଥା ଭୁବନେଶ୍ୱରରେ ଯୋଉଟା ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ମୁଁ ହଉଛି ଆମେ ବ୍ୟକ୍ତିଗତ ସ୍ତରରେ ସେସବୁ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା ଦରକାର। ସାମାଜିକ ଦୂରତ୍ୱ ବଜାୟ ରଖିବା, ଯେତେ ଦୂର ସମ୍ଭବ ଗହଳି ଜାଗାକୁ ଯିବା ନାହିଁ। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ପ୍ରଥମ ତଥା ତୃତୀୟ ଡୋଜ୍ ଭ୍ୟାକ୍ସିନ୍ ନେବାର ଯୋଉ ତତ୍ପରତା ଲୋକଙ୍କ ଭିତରେ ଦେଖାଦେଉଥିଲା, ତାହା ଏଇ ବୁଷ୍ଟର ଡୋଜ୍ ନେବା ପାଇଁ ସେତେ ମାତ୍ରାରେ ଲୋକେ ଆଗଭର ହେଉନାହାନ୍ତି। ତ ଏ ଦିଗରେ ମଧ୍ୟ ଆମେ କାମ କରିବା ଦରକାର। ଏବଂ କିଛି ଇନଫର୍ମେସନ ଆକ୍ଟିଭିଟି ହଉ, ଆୱାରନେସ୍ ଆକ୍ଟିଭିଟି ହଉ, ମିଡିଆର ତରଫରୁ ହଉ, ଡାକ୍ତରଙ୍କ ତରଫରୁ, ସରକାରଙ୍କ ତରଫରୁ ହଉ, ଯାହାଦ୍ୱାରା ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ଆଗଭର ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ନିଶ୍ଚୟ ରୂପେ ଦେବାକୁ ପଡିବ। ତେବେ ଶ୍ରୀଯୁକ୍ତ କୋଟା ଯଦି ଆମେ ନଜର ପକାଇବା, ତେବେ ଦୀର୍ଘ କିଛି ଦିନ ହେବ କରୋନା ଉପର ମୁହାଁ ରହିଛି, କାହିଁକି ନା ଆଜି 400 ପାର କରିଛି ପଜିଟିଭ ସଂଖ୍ୟା। ତେବେ ଟ୍ୱିନ୍ ସିଟି ଅବସ୍ଥା ଯଦି କହିବା, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେବେ ଆଗକୁ କେତେ ସଜାଗ ରହିବାକୁ ହେବ? କିନ୍ତୁ ରାଜ୍ୟ ସରକାର ତ ମାସ୍କ ବାଧ୍ୟତାମୂଳକ କରିଛନ୍ତି, କିନ୍ତୁ ସେତେଟା ପରିମାଣରେ ଯଦି କହିବା ମାସ୍କ ଲୋକ ପିନ୍ଧୁନଥିବା ମଧ୍ୟ ନଜରରେ ଆସିଛି। ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ ବର୍ତ୍ତମାନ ତ ସରକାରଙ୍କ ତରଫରୁ ପ୍ରୟାସ ଦେଖିବା, ଆମେ ଯଦି ବହୁ ଜାଗାରେ ଟେଷ୍ଟିଂ ସେଣ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି, ଲୋକମାନଙ୍କୁ ଅନୁରୋଧ କରାଯାଇଛି, କିଛି ଜାଗାରେ ଏନ୍ଫୋର୍ସ ମଧ୍ୟ କରାଯାଇଛି, ମୁଁ ଭାବୁଛି ଆମକୁ ମାନେ ପ୍ରୋବାବ୍ଲି କିଛିଟା କଠୋର ପଦକ୍ଷେପ ଆହୁରି ନେବାକୁ ପଡିବ। ତେଣୁ ଯେମିତି କିଛି ଦିନ ତଳେ ଆମେ କିଛି ମାନେ ବିଗତ ବର୍ଷ ଦେଖିଥିଲେ କିଛି ସଂଖ୍ୟା ଉପରେ ମାନେ କେତେ ଜଣ ଲୋକେ ଗୋଟେ ଜାଗାରେ ଏକତ୍ରିତ ହୋଇପାରିବେ, ସେଥିପ୍ରତି ମଧ୍ୟ କିଛିଟା କଟକଣା ରହିଥିଲା। ଫାଇନ୍ ମଧ୍ୟ ଇମ୍ପୋଜିସନ କିଛିଟା ଆପଣଙ୍କୁ ଏଇଟା ମାନେ ଡ୍ରାକୋନିଆନ ଲାଗିପାରେ, କିନ୍ତୁ ଆବଶ୍ୟକ ଏହି ପରିସ୍ଥିତିରେ ରହିଛି। କାରଣ ଲୋକମାନଙ୍କୁ ଅନୁରୋଧ କଲେ ଆମେ ଦେଖିଛେ ବିଗତ 2 ବର୍ଷର ଯାହା ଆମର ଅନୁଭୂତି ରହିଛି, ଏତେ ସହଜରେ ସ୍ୱତଃପ୍ରବୃତ୍ତ ଏହି ନିୟମକୁ ପାଳନ କରନ୍ତି ନାହିଁ। ତେଣୁ ପ୍ରୋବାବ୍ଲି ସେଇ ଫାଇନ୍ ସିଷ୍ଟମ ମଧ୍ୟ ଲାଗୁ କଲେ କିଛି ମାତ୍ରାରେ ଭଲ ହୁଅନ୍ତା। ତେବେ ଶ୍ରୀଯୁକ୍ତ କୋଟା, ଆଗକୁ ସଂକ୍ରମିତଙ୍କ ସଂଖ୍ୟା ବଢିପାରେ କି? କାହିଁକି ନା ଯଦି ବିଗତ ଦିନ ଉପରେ ଆମେ ରିପୋର୍ଟ ଉପରେ ଯଦି ନଜର ପକାଇବା, ଦିନକୁ ଦିନ କରୋନା ଯେତେବେଳେ 2 ଅଙ୍କରେ ଥିଲା, ଏବେ ବର୍ତ୍ତମାନ 3 ଅଙ୍କ ଛୁଇଁଛି, ତେବେ ଆଗକୁ ଏଇଟା ଆହୁରି ଉପରମୁହା ହୋଇପାରେ କି? ନିଶ୍ଚୟ ମ୍ୟାଡାମ, ସେଇଟା ତ ଆମର ଆମେ ଏଇ ଶିକ୍ଷାଟି ଗ୍ରହଣ କରିଛେ ବିଗତ ଲହରୀ ଠାରୁ। କିନ୍ତୁ ଗୋଟେ ଭଲ ଟ୍ରେଣ୍ଡ ବି ମୁଁ କହିବାକୁ ଚାହିଁବି ଯେ ବିଗତ 5-6 ଦିନ ହେଲାଣି ମହାରାଷ୍ଟ୍ରରେ ଲଗାତାର ରୂପେ କେସ୍ ସଂଖ୍ୟା ଧୀରେ ଧୀରେ କମି ଆସିଲାଣି ମଧ୍ୟ, କିନ୍ତୁ 3-4 ସପ୍ତାହ ବୃଦ୍ଧି ହେଲା, ତାହାପରେ ଧୀରେ ଧୀରେ କମିଲା। ତେଣୁ ଆମକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ପ୍ରୋବାବ୍ଲି ଆଗାମୀ 3-4 ସପ୍ତାହ ପାଇଁ। ଏବଂ ସେଇ 3-4 ସପ୍ତାହରେ ଏହି 3 ଅଙ୍କ ବିଶିଷ୍ଟ ସଂସ୍କୃତି 4 ଅଙ୍କ ବିଶିଷ୍ଟରେ ପରିଣତ ହେବ ନାହିଁ ବୋଲି ମଧ୍ୟ କହିହେବ ନାହିଁ। ଲୋକମାନଙ୍କ ମନରେ ଗୋଟେ ଆଶା ଆଶ୍ୱାସନା ରହିଛି ଯେ ଯେହେତୁ ଏତେ ଭୟାବହ ହେବ ନାହିଁ, ତେଣୁ ଏଥିରେ ସମସ୍ୟା ହେବା କଥା ନୁହେଁ। କିନ୍ତୁ ଆପଣ ବି ବାରମ୍ବାର ଲୋକଙ୍କୁ ଚେତାଇ ଆସିଛନ୍ତି ଯେ ଯଦି କୌଣସି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଆପଣଙ୍କ ଘରେ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲାମାନେ ଯେଉଁମାନେ ଭ୍ୟାକ୍ସିନ୍ ଗ୍ରହଣ କରିନାହାନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରରେ ଏଇଟା ଗୋଟେ ଭୟାନକ ରୂପ ଧାରଣ କରିପାରେ। ତେଣୁ ନିଶ୍ଚୟ ରୂପେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିର ମୁଁ ଭାବୁଛି ବର୍ତ୍ତମାନ ଗୋଟେ ବ୍ୟକ୍ତିଗତ ଦାୟିତ୍ୱ ରହିଛି କେମିତି ନିଜକୁ ସୁରକ୍ଷିତ ରଖିବା, ଏବଂ ମୋ ଠାରୁ ଅନ୍ୟମାନଙ୍କୁ ଯେମିତି ନ ବ୍ୟାପେ ସେଥିପ୍ରତି ମଧ୍ୟ ସୁରକ୍ଷିତ ରହିବା ଉଚିତ।